ଖଡ଼ିଆଳ ଅଞ୍ଚଳରେ ଦାଦନ ଏକ ପ୍ରମୁଖ ସମସ୍ୟା। ଏଠାକାର ଲୋକେ କର୍ମ ନିଯୁକ୍ତି ସୁଯୋଗ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ଏଠାରେ ଶିଳ୍ପ କଳକାରଖାନା ନଥିବାରୁ ନିଯୁକ୍ତି ସମ୍ଭାବନା ନାହିଁ। କିନ୍ତୁ ଖଡ଼ିଆଳରେ ଜଣେ ଯୁବ ଉଦ୍ୟୋଗୀ ଏକ ପ୍ଲାଷ୍ଟିକ କାରଖାନା କରି ଶତାଧିକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା ନିଶ୍ଚିତ। ଏହି କ୍ରମରେ ଖଡ଼ିଆଳରୁ ଦେଖିବା ଏହି ବିଶେଷ ରିପୋର୍ଟ ରୋଜଗାର ଦେଉଛି ପ୍ଲାଷ୍ଟିକ କାରଖାନା। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ପୁଟୁପଡ଼ା ଗ୍ରାମରେ ରହିଥିବା ଏକ ପ୍ଲାଷ୍ଟିକ କାରଖାନା ଲୋକଙ୍କୁ କାମ ଯୋଗାଇବା ସହ ବର୍ଜ୍ୟବସ୍ତୁ ପରିଚାଳନାରେ ସଫଳତା ହାସଲ କରିଛି। ଖଡ଼ିଆଳର ଜଣେ ଯୁବ ଉଦ୍ୟୋଗୀ ବିକାଶ ବନ୍ସଲ ଏହି କାରଖାନା କରିଛନ୍ତି। 2022ରେ ବ୍ୟାଙ୍କରୁ 65 ଲକ୍ଷ ଟଙ୍କା ଋଣ ନେଇ ସେ ଏହା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ 2 କୋଟି ପର୍ଯ୍ୟନ୍ତ ବ୍ୟାପାର ଚାଲିଛି। ବିକାଶ ପ୍ରଥମେ ବାପାଙ୍କ ଧାନ ମିଲ୍ରେ ଦେଖାରେଖା କରୁଥିଲେ, ମନ କିନ୍ତୁ ସେଇଠି ମାନିଲା ନାହିଁ। ପ୍ଲାଷ୍ଟିକ ଦ୍ରବ୍ୟ ସବୁ ଲୋକେ ବାହାରେ ଫିଙ୍ଗି ଦେଉଥିବା ବେଳେ ତାହା ଆବର୍ଜନା ସୃଷ୍ଟି କରୁଥିଲା। ଏଠାରେ କୌଣସି ପ୍ଲାଷ୍ଟିକ କାରଖାନା ନଥିବାରୁ ସେ ସବୁର ରିସାଇକ୍ଲିଂ ହୋଇପାରୁ ନଥିଲା, ତେଣୁ ସେ ଏକ ପ୍ଲାଷ୍ଟିକ କାରଖାନା ପ୍ରତିଷ୍ଠା କରିବାକୁ ମନସ୍ଥ କରିଥିଲେ। ପ୍ରଥମେ ଅନ୍ଲାଇନ୍ ଭିଡ଼ିଓ ଦେଖି ଯୋଜନା ପ୍ରସ୍ତୁତ କଲେ, ଏଥିପାଇଁ ବ୍ୟାଙ୍କରୁ ଋଣ ନେଇ ଏହା ଆରମ୍ଭ କଲେ। ସେଠାରେ ପ୍ରତ୍ୟକ୍ଷ ଭାବରେ 50ରୁ 60 ଜଣ ଲୋକ କାମ କରିବାକୁ ସୁଯୋଗ ପାଇଲେ। ପୁଣି ପରୋକ୍ଷ ଭାବରେ ଖଡ଼ିଆଳ, ସିନାପାଲି ଓ ବୋଡ଼େନ ଅଞ୍ଚଳରେ ଶତାଧିକ ପରିବାର ବିଭିନ୍ନ ଭଙ୍ଗାରୁଜା ପ୍ଲାଷ୍ଟିକ ଜିନିଷ, ବାହାରେ ପଡ଼ିଥିବା ବୋତଲ ଆଦି କାରଖାନାକୁ ଯୋଗାଇ ଆତ୍ମନିର୍ଭରଶୀଳ ହୋଇପାରିଲେ। ଏହି କାରଖାନାରେ ପ୍ଲାଷ୍ଟିକ ଦାନା ତିଆରି ହୁଏ ଓ ପରେ ବାଲ୍ଟି, ଘମେଲା, ମଗ ଆଦି ନିର୍ମାଣ କରାଯାଏ। ଏହିସବୁ ଜିନିଷ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ସ୍ଥାନକୁ ଯାଏ। କର୍ମନିଯୁକ୍ତି ସୁଯୋଗ ପାଇ ଶ୍ରମିକମାନେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟ ଉଦ୍ୟୋଗୀମାନେ ବ୍ୟାଙ୍କ ଋଣକୁ ଠିକ୍ ଭାବରେ ବ୍ୟବହାର କରିବାରୁ ଶ୍ରୀଯୁକ୍ତ ବନ୍ସଲ ଆହ୍ୱାନ ଦେଇଛନ୍ତି। ଆମେ ବାହାରୁ ୱେଷ୍ଟ ପ୍ଲାଷ୍ଟିକ ଆଣିକି ତାକୁ ସେଗ୍ରିଗେସନ କରିକି ତାକୁ ପ୍ରୋସେସ କରୁଛୁ, ଆଉ କମ୍ସେ କମ୍ 60-70 ଲୋକ ଏଇଠି ବେନିଫିଟ୍ ହେଉଛନ୍ତି। ସେଥିରେ 50-70 ଲୋକ ଖଣ୍ଡେ ଆପଣଙ୍କର ଲେବର ଅଛନ୍ତି, ଆଉ ବାକି ସେମି ସ୍କିଲ୍ଡ ଅନ୍ସ୍କିଲ୍ଡ ଲୋକ ଅଛନ୍ତି। ଆମେ ରିସାଇକେଲ କରିକି ତାକୁ ଡିଫରେଣ୍ଟ କଲର୍ସରେ ଆଉ ଡିଫରେଣ୍ଟ ଭେରାଇଟିରେ ବାହାର କରିକି ତାକୁ ବାହାରେ ବି ପଠାଉଛୁ, ଆଉ କିଛି ଆମେ ଏଠି ବି ସେଲ୍ କରୁଛୁ। କ'ଣ କ'ଣ ବନା ହେଉଛି ଏଠି? ଆମେ ପ୍ୟାଟ୍ର ଗେନର୍ସ, ଇଏ HDP ଆଉ PP ର ଗେନର୍ସ ବାହାର କରୁଛୁ। ଆଜ୍ଞା, ଆମେ ବେକାରୀ ଥିଲୁ, ଆଜ୍ଞା ଏଇଟା ଗୋଟେ ପ୍ଲାଷ୍ଟିକ କମ୍ପାନୀ ଖୋଲାଲୁ, ଭଲ ଲାଗୁଛି ଆମକୁ କାମ କରିବା ଲାଗି, ପଇସା ପତ୍ର ଭଲ ମିଳୁଛି, ଆଗେ ବାହାର କରୁଛି, ନିଜର ଗାଁକୁ କରୁଛି, ଆମେ ଭଲ ଅଛୁ। ଆମେ ବାହାର ଯାଉଥିଲୁ ରୋଜଗାର କରି, ଅନ୍ୟ କୋରାପୁଟ ଏରିଆ ରୋଜଗାର କରିଥିଲୁ, ଏଇଟା ପ୍ଲାଷ୍ଟିକ କାରଖାନାରୁ ଆମକୁ ବହୁତ କାମ ଧାମ ମିଳୁଛି, ଆର୍ ଭଲ କରି ଆମେ ଲଗା ପରିବାର ଚଲାଚୁଲି ଭଲ କରି କରୁଛୁ। ଆଗେ ଲୋକମାନେ ଦାଦନ ଖଟି ଜିନିଷ ଥିଲା, ଏଇଟା ପ୍ଲାଷ୍ଟିକ କାରଖାନା ହେବାରୁ ବହୁତ ସୁବିଧା ଲଗା। ଷ୍ଟେଜ ସବୁ ପ୍ଲାଷ୍ଟିକ ବାହାରୁଛି, ତାକୁ ଆମେ କଲେକ୍ସନ କରୁଛୁ, ତାକୁ ଆଣିକି ଏଠି ଲେବର ଲଗାଇକି ସବୁ ବଛାବଛି କରି ତାର ସବୁ କଲର୍ ୱାଇଜ୍ ଭାଗ କରି ତାକୁ ଆମେ ରିପ୍ରୋସେସିଂ କରି ଦାନା ବନାଉଛୁ। ଦାନା ବନିଲା ପରେ ମୋଲ୍ଡିଂ ଆଇଟମ୍ ସବୁ ବାଲ୍ଟି, କୁଣ୍ଡ, ଏସବୁ ଜିନିଷ ତିଆରି କରାହେଉଛି। ତାପରେ ଏଇଟା ସବୁ ପର୍ଚେସିଂ କରାହେଇକି ମାର୍କେଟକୁ ଛଡ଼ାଯାଉଛି, ମାନେ ବେପାର କରିବା ପାଇଁ। ଆଉ ଏଠି ଲୋକାଲ ଲେବରଙ୍କୁ ଲଗାଇ ବହୁତ ଲୋକ ଏଠି ମାନେ ଏନଗେଜ୍ ଅଛନ୍ତି, ସେମାନେ ତାଙ୍କର ପରିବାର ତାଙ୍କର ଏଠି ଚଳୁଛନ୍ତି, ଆଉ ଭଲରେ କାମ ଚାଲିଛି। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, PPL ଓଡ଼ିଆ।